ଆପଣଙ୍କୁ ଭେଟିବା ପାଇଁ ଆସିଥିଲୁ। କାହିଁ କ'ଣ କିଛି କାମ ଥିଲା କି? ଆଜ୍ଞା, ଆପଣ କହିଥିଲେ ଅମଳ ସରିଲା ପରେ ଆପଣଙ୍କୁ ଭେଟିବା ପାଇଁ। ହଁ, ମନେ ପଡ଼ିଲା, ଆଉ ଅମଳ କେମିତି ହେଇଛି? ହଁ ସାର୍, ହେଇଛି ଯେ ଏତେ ଭଲ ହେଇନାହିଁ। ହଉ ଠିକ୍ ଅଛି, ଚାଲ ଛାଇରେ ବସିକିରି ଆମେ କଥା ହେବା। ଆପଣମାନେ ଚାଷ କରୁଛନ୍ତି ସତ, କିନ୍ତୁ ଅନ୍ୟ କିଛି ଦିଗ ପ୍ରତି ଧ୍ୟାନ ଦେଲେ ଆପଣମାନଙ୍କର ଅମଳ ବହୁତ ଭଲ ହେବ। କହିବାର କାରଣ ହେଲା, ଆଗକୁ ଖରାଦିନ ଆସୁଛି, ଆମକୁ ଖରିଫ ଚାଷ ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। ଆଜ୍ଞା, କ'ଣ ପ୍ରସ୍ତୁତି କରିବା ପାଇଁ ପଡ଼ିବ? ଖରିଫ ଚାଷ ପାଇଁ ପ୍ରଥମେ ଜମି ପ୍ରସ୍ତୁତ କରିବା, ସେଥିପାଇଁ ଆମକୁ ଖରାଟିଆ ଗହରିଆ ଚାଷ ନିତ୍ୟାନ୍ତ ଦରକାର। ଖରାଟିଆ ଚାଷ କାହାକୁ କୁହାଯାଏ? କୌଣସି ଏକ ଚାଷ ପୂର୍ବରୁ କିମ୍ବା ଖରିଫ ଋତୁ ପୂର୍ବରୁ ଯେଉଁ ସମୟରେ ଜମି ଖାଲି ଥାଏ, ଜମିକୁ 2-3 ଓଡ଼ ଗଭୀର ଚାଷ କରିବାକୁ ଖରାଟିଆ ଚାଷ କୁହାଯାଏ। ସାର୍, ଆମେ ଜମି ପ୍ରସ୍ତୁତ କାହିଁ କରିବା? ଭଲ କଥାଟିଏ ପଚାରିଲ। ଆମେ ଚାଷ କରିବା ପୂର୍ବରୁ ମାଟିର ଭୌତିକ ଅବସ୍ଥା ଓ ତା'ର ମାଟିର ବିଷୟରେ ଜାଣିବା ଦରକାର। ଏ ବିଷୟରେ କହୁଛି, ଶୁଣ। ବିଭିନ୍ନ ଫସଲର ଉତ୍ପାଦନ ଓ ଚାରାର ଅଭିବୃଦ୍ଧି ପାଇଁ ଯଦି କାହାର ମୁଖ୍ୟ ଭୂମିକା ରହିଛି, ସେ ହେଉଛି କେବଳ ମାଟି। ଫସଲ ଉତ୍ପାଦନରେ ଗଛ ଓ ଚାରାର ବୃଦ୍ଧି ସମ୍ବନ୍ଧୀୟ ଅବସ୍ଥାକୁ ମାଟିର ଭୌତିକ ଅବସ୍ଥା କୁହାଯାଏ। ମାଟିର ଭୌତିକ ଅବସ୍ଥା ପାଇଁ ଆର୍ଦ୍ରତା, ବାୟୁ ଚଳାଚଳ, ଜଳ ନିଷ୍କାସନ, ମାଟିର ଉତ୍ତମ ସଂରକ୍ଷଣ ଓ ଜଳଧାରଣା କ୍ଷମତା ଇତ୍ୟାଦିକୁ ଉତ୍ତମ ପରିଚାଳନା କରିବା ଦ୍ୱାରା ମାଟିର ଭୌତିକ ଅବସ୍ଥାକୁ ସ୍ଥିର ରଖିପାରିବା। ପରୀକ୍ଷା କରି ଜଣାପଡ଼ିଛି ଯେ ଗୋଟିଏ ଜମିକୁ ଲଗାତାର ଚାଷ ନ କରିବା ଦ୍ୱାରା, ଯାହାଦ୍ୱାରା ମାଟିର ଉପର ସ୍ତର ତଳେ ଏକ କଠିନ ସ୍ତର ସୃଷ୍ଟି ହୁଏ, ଯେଉଁଥିପାଇଁ କି ମାଟିର ଭୌତିକ ଅବସ୍ଥା ନଷ୍ଟ ହୋଇଥାଏ, ଯାହାଫଳରେ ମାଟିରେ ରୋଗ ଓ କୀଟର ବାହକ ଯେମିତି ଅଣ୍ଡା, ଲାର୍ଭା, ପିପାର ବିକାଶ ହୋଇଥାଏ ଏବଂ ଜଳ ଓ ବାୟୁ ଚଳାଚଳ ସମ୍ପୂର୍ଣ୍ଣ ନଷ୍ଟ ହୋଇଥାଏ। ଆମେ ଦେଖିଛୁ କେତେକ ଅଞ୍ଚଳରେ ଫସଲ ପରେ ଫସଲ ଚାଷ କରନ୍ତି, ଫଳରେ ଜମିଟି ଖରାଟିଆ ଚାଷର ସୁଯୋଗ ପାଇନଥାଏ, ଯାହାଫଳରେ ମାଟିଟି ସଦାବେଳେ ଓଦା ରହିଥାଏ, ତେଣୁକରି ଜମିର ଅମ୍ଳୀୟ ଗୁଣ ବଢ଼ିଥାଏ, ଯାହାଫଳରେ ଅମଳ କମିଯାଏ। ସେଥିପାଇଁ ମାଟିକୁ ଫସଲର ଅନୁକୂଳ କରିବା ପାଇଁ ଆମକୁ ଗଭୀର ଖରାଟିଆ ଚାଷ କରିବା ଦରକାର। ସାର୍, ଆମେ ଖରାଟିଆ ଚାଷ କିପରି କେଉଁ ସମୟରେ କରିବା କଥା? ଖରାଟିଆ ଗଭୀର ଚାଷ ବିଷୟରେ ବିସ୍ତୃତ ଭାବରେ କହୁଛି, ମନ ଦେଇ ଶୁଣ। ରବି ଋତୁର ଫସଲ କାଟିବା ପରେ ଖରାଟିଆ ଚାଷ କରିବା ଦରକାର, କାରଣ ମାଟି ସାମାନ୍ୟ ବତର ଥାଏ, ଯାହାଦ୍ୱାରା ଲଙ୍ଗଳ ଲୁହା ମାଟିକୁ ଚିରି ଭିତରକୁ ସହଜରେ ଯାଇପାରିଥାଏ। ଖରା ଆମର ପ୍ରାୟତଃ ଏପ୍ରିଲ ମେ ମାସ ପର୍ଯ୍ୟନ୍ତ ହୋଇଥାଏ ଓ ଜୁନ୍ 15 ତାରିଖରୁ ବର୍ଷା ଆରମ୍ଭ ହୋଇଥାଏ। ଖରାଟିଆ ଚାଷ ଏପ୍ରିଲ ମାସ ଶେଷ ସୁଦ୍ଧା କିମ୍ବା ମେ ମାସର ପ୍ରଥମ ସପ୍ତାହ ସୁଦ୍ଧା ସାରିବା ଦରକାର। ପ୍ରଥମ ଓଡ଼ ଚାଷ କରିବାର 10-15 ଦିନ ମଧ୍ୟରେ ଦ୍ୱିତୀୟ ଓଡ଼ ଚାଷ ନିତ୍ୟାନ୍ତ କରିବା ଦରକାର। ଜମି ଆମର ଗଡ଼ାଣିଆ ହୋଇଥିଲେ ତା'ର ବିପରୀତ ଦିଗରେ ଆମେ ଚାଷ କରିବା ଦରକାର। ପ୍ରଥମ ଓଡ଼ ଚାଷ ଯଦି ପୂର୍ବ ପଶ୍ଚିମ ଦିଗରେ କରିଥିବା, ଦ୍ୱିତୀୟ ଓଡ଼ ଚାଷ ଦକ୍ଷିଣ ଉତ୍ତର ଦିଗରେ କରିବା ଦରକାର। ଖରାଟିଆ ଚାଷ ପାଇଁ କୃଷି ଯନ୍ତ୍ରପାତି ଦରକାର, ଯାହାଦ୍ୱାରା ଆମେ ଗଭୀର ଖରାଟିଆ ଚାଷ କରିପାରିବା। ସେଗୁଡ଼ିକ ହେଲା ଲଙ୍ଗଳ, 9-10, ଏମ୍ବି ପ୍ଲାଉ, ରୋଟାଭେଟର, ପାୱାରଟିଲର ଓ ଟ୍ରାକ୍ଟର। ସମସ୍ତ ପାଖରେ ତ ଏଇ ଯନ୍ତ୍ରପାତି ନଥିବ, ତଥାପି ଏଇ ଯନ୍ତ୍ରପାତି ବିଷୟରେ ସମସ୍ତେ ଜାଣିଥାନ୍ତି। ଆମେ ସାଧାରଣତଃ ଲଙ୍ଗଳ ଚାଷ କରିଥାନ୍ତି, କିନ୍ତୁ ମାଟିକୁ 20-25 ସେଣ୍ଟିମିଟର ଚାଷ କରିବା ଦରକାର। ଆହୁରି ବି ଏକ ଲଙ୍ଗଳ ଅଛି, ଯାହାକୁ ଆମେ ମୋଡ଼ପତ୍ର ଲଙ୍ଗଳ କହୁ, ଏହା ବଜାରରେ ମିଳେ। ସେହି ଲଙ୍ଗଳ ଟ୍ରାକ୍ଟରରେ ସଂଯୋଗ କରାଯାଏ। ସେହି ଲଙ୍ଗଳରେ ଚାଷ କଲେ ମାଟି ଅତି ଗଭୀରକୁ ଚିରି ହୋଇଥାଏ ଓ ମାଟି ଓଲଟ ହୋଇଥାଏ, ଯାହାଦ୍ୱାରା ମାଟିରେ ଥିବା ଘାସ ଓ ଫସଲର ଅଂଶବିଶେଷ ତା'ର ଚେର ଉପରକୁ ଅଗଡ଼ ମାଟିରେ ପୋତି ହୋଇଯାଇଥାଏ, ଯାହାଫଳରେ ମାଟିରେ ଥିବା ଉପକାରୀ କବକ ଓ ବୀଜାଣୁ ଏହାକୁ ବିଘଟନ କରି ମାଟିରେ ଜୈବିକ ସାର ପ୍ରସ୍ତୁତ କରିଥାନ୍ତି, ଯାହା ପରବର୍ତ୍ତୀ ସମୟରେ ଖରିଫ ଫସଲରେ ସବୁଜ ସାର ରୂପେ ଉପଯୋଗୀ ହୋଇଥାଏ। ଆହୁରି ମଧ୍ୟ ମାଟି ଭିତରେ ଲୁଚି ରହିଥିବା ପୋକ, କୀଟ, ଅଣ୍ଡା, ଲାର୍ଭା, ପିପା ମାଟି ଉପରକୁ ଏସବୁ ପଳାଇ ଆସେ। ସୂର୍ଯ୍ୟକିରଣ ମାଟି ଉପରେ ପଡ଼ିବା ଦ୍ୱାରା ତାରି ଉତ୍ତାପରେ ଏସବୁ ନଷ୍ଟ ହୋଇଯାଇଥାଏ, ଯାହାକି ପରବର୍ତ୍ତୀ ଫସଲ ରୋଗପୋକ ଦାୟୀରୁ
ରକ୍ଷା ପାଇଥାଏ। ଆହୁରି ବି ଆମେ ଏକ ଲଙ୍ଗଳ କହୁଛେ, ତାହାର ନାଁ ହେଉଛି ଡିସ୍ ପ୍ଲାଓ, ଯିଏକି ମାଟିରେ ଥିବା ଘାସ ଅଂଶବିଶେଷକୁ କାଟି ଚୁନା କରି ମାଟିରେ ମିଶାଇଥାଏ। 9-10 ମଧ୍ୟ ଗଭୀର ଚାଷ କରେ ଓ ମାଟିକୁ ହାଲୁକା କରିଥାଏ। ଆହୁରି ଏକ ଲଙ୍ଗଳ ଅଛି ଯାହାକୁ ଆମେ ରୋଟାବଟର କହୁଛେ, ସେ ମାଟିକୁ କ'ଣ କରିଥାଏ ନା ଗୁଣ୍ଡ କରିଥାଏ। ଏସବୁ ଯନ୍ତ୍ରପାତି ଖରାଟିଆ ଚାଷ ପାଇଁ ବ୍ୟବହାର କରାଯାଇଥାଏ। ଗୋଟେ କଥା ମନେ ରଖ, ଯନ୍ତ୍ରପାତି ଦ୍ୱାରା ଆମେ ଯଦି ଖରାଟିଆ ଚାଷ କରିବା କମ୍ ସମୟ ଲାଗିଥାଏ ଓ କମ୍ ବି ଖର୍ଚ୍ଚ ହୋଇଥାଏ ଏବଂ ଲେବର ସମସ୍ୟା ଏଥିରେ ନଥାଏ। ତାର ଖରାଟିଆ ଚାଷ କରିବା ଦ୍ୱାରା ଆମର କ'ଣ ଲାଭ ହୋଇଥାଏ? ଖରାଟିଆ ଚାଷର କେତେକ ଉପକାରିତା ବିଷୟରେ କହୁଛି, ଶୁଣ। ଖରାଟିଆ ଚାଷ କରିବା ଦ୍ୱାରା ଉପର ମାଟି ତଳକୁ, ତଳ ମାଟି ଉପରକୁ, ଯାହାଦ୍ୱାରା ମାଟି ଫସଫସିଆ ଓ ହାଲୁକା ହୋଇଥାଏ। ଗଛର ଚେର ଠିକ୍ ଭାବରେ ବୃଦ୍ଧି ପାଇଥାଏ। ମାଟି ତଳ ଉପର ହେବା ଦ୍ୱାରା ମାଟି ସାଙ୍ଗରେ ପୋଷକ ପଦାର୍ଥ ଉପରକୁ ଆସିଥାଏ। ମାଟି ଉପରେ ଥିବା ପୋଷକ ପଦାର୍ଥ ବା କାର୍ବନ ପଦାର୍ଥ ମାଟିର ତଳକୁ ଚାଲିଯାଇଥାଏ, ଯାହାଫଳରେ ଜମିର ସବୁ ମାଟି ଭଲ ଭାବରେ ମିଶିଥାଏ, ଯେଉଁଥିପାଇଁ କି ମାଟିର ଉର୍ବରତା ବଢ଼ିଥାଏ। ପ୍ରଥମ ଓ ଦ୍ୱିତୀୟ ଚାଷ ସମୟରେ ମାଟିକୁ ଢେଲା ରଖିବା, ଯାହାଫଳରେ ଜଳ ବାୟୁ ଚଳାଚଳ ଭଲ ଭାବରେ ହୋଇଥାଏ। ତୃତୀୟ ଓ ଚତୁର୍ଥ ଓଡ଼ ଚାଷରେ ରୋଟାବଟର ଦ୍ୱାରା ମାଟିକୁ ସମ୍ପୂର୍ଣ୍ଣ ଭାବେ ଗୁଣ୍ଡ କରିପାରିବା, ଯାହାଦ୍ୱାରା ମାଟିର ଜଳ ଧାରଣ କ୍ଷମତା ବଢ଼ିଥାଏ। ବର୍ଷାଦିନେ ବର୍ଷା ପାଣି ମାଟିର ତଳସ୍ତରକୁ ଶୋଷି ନେଇଥାଏ, ଯାହାଦ୍ୱାରା ବର୍ଷା ପାଣି ବହିବାକୁ ଦିଏ ନାହିଁ ଆଉ ସେହି ଜମିରେ ମୃତ୍ତିକା ସଂରକ୍ଷଣ ହୋଇଥାଏ। ବର୍ଷା ଜଳରେ ଯବକ୍ଷାରଯାନ ଘଡ଼ଘଡ଼ି ବିଜୁଳି ଦ୍ୱାରା ମାଟିରେ ସମ୍ପୂର୍ଣ୍ଣ ଭାବେ ମିଶିଥାଏ, ଯାହାଦ୍ୱାରା ମାଟିର ଉର୍ବରତା ବଢ଼ିଥାଏ। ପୂର୍ବ ଫସଲରେ ଆମେ ଯେଉଁ କୀଟନାଶକ ଓ ସାର ବ୍ୟବହାର କରିଥାଉ, ମାଟି ତଳ ଉପର ହେବା ଦ୍ୱାରା ମାଟିରେ ଥିବା କୀଟନାଶକ ଔଷଧ ଓ ସାର ମାଟି ଉପରକୁ ଆସିଥାଏ। ସୂର୍ଯ୍ୟକିରଣରେ ରାସାୟନିକ ପ୍ରଭାବ ନଷ୍ଟ ହୋଇଥାଏ। ମାଟି ତଳ ଉପର ହେବା ଦ୍ୱାରା ମାଟିରେ ଥିବା କୀଟ ପୋକ ଅଣ୍ଡା ଉପରକୁ ଆସିଥାଏ, ଯାହାକୁ ପକ୍ଷୀମାନେ ଖାଇଯାଇଥାନ୍ତି। ଖରାଟିଆ ଚାଷ କଲେ କ'ଣ ଉପକାରିତା ମିଳିଥାଏ? ଖରାଟିଆ ଚାଷ କଲେ ଆମକୁ ବହୁତ ଉପକାର ମିଳିଥାଏ। ସେଗୁଡ଼ିକ ହେଲା, ମାଟି ଓଲଟ ପାଲଟ ହୋଇ ମାଟିରେ ଥିବା ଅନିଷ୍ଟକାରୀ ପୋକମାନଙ୍କର ଅଣ୍ଡା, ଶୁକ ଓ ଖୋସାଗୁଡ଼ିକ ହିଡ଼କଡ଼ରୁ, ମାଟି ତଳୁ ଓ ନଡ଼ାମୂଳରୁ ପଦାକୁ ବାହାରି ଆସି ସୂର୍ଯ୍ୟକିରଣ ଉତ୍ତାପରେ ମରିଯାଆନ୍ତି। ମାଟି ହାଲୁକା ହେବା ଫଳରେ ବାୟୁ ଚଳାଚଳ ସହଜ ହୋଇଥାଏ, ମାଟିର ଜଳ ସଂରକ୍ଷଣ ଶକ୍ତି ବଢ଼ିଥାଏ, ନଡ଼ାମୂଳ ଅନାବନା ଘାସ ସୂର୍ଯ୍ୟ ଉତ୍ତାପରେ ଶୁଖିଯାଏ ଓ ପରେ ବର୍ଷା ଜଳ ପାଇ ସହଜରେ ପଚିସଢ଼ି ମାଟିରେ ମିଶିଯାଏ, ମାଟିର ଜୈବିକ ଅଂଶ ବଢ଼ିଥାଏ ଓ ମାଟି ସୁସ୍ଥ ରହେ। ପୂର୍ବ ଫସଲରେ ବ୍ୟବହୃତ ହୋଇଥିବା ରାସାୟନିକ ସାର ଓ କୀଟନାଶକ ଔଷଧ ମାଟି ଉପରକୁ ଆସି ଏହାର ରାସାୟନିକ ପ୍ରଭାବ ନଷ୍ଟ ହୋଇଥାଏ। ବର୍ଷା ଜଳକୁ ମାଟି ସହଜରେ ଶୋଷି ଥାଏ, ଯାହାଫଳରେ ଉପରସ୍ତର ମାଟି ବର୍ଷା ଜଳରେ ଧୋଇ ନଯାଇ ସେହି ଜମିର ମାଟି ସଂରକ୍ଷିତ ହୋଇଥାଏ। ତେଣୁ ଆମେ ଜାଣିଲେ ଯେ ଗଭୀର ଖରାଟିଆ ଚାଷ କରିବା ଦ୍ୱାରା ଆମ ଜମିଟି ଘାସମୁକ୍ତ, ଜୀବାଣୁମୁକ୍ତ ଓ ରୋଗମୁକ୍ତ ହୋଇଥାଏ। ଓ ଆପଣମାନେ ତ ଖରାଟିଆ ଚାଷ ବିଷୟରେ ଏଥର ଜାଣିଲେ, ଏଥର ଖରାଟିଆ ଚାଷ କରିବେ ତ? ହଁ ସାର୍, ଏଥର ଆମେ ଖରାଟିଆ ଚାଷ ନିହାତି କରିବୁ। ମୋତେ ଏଥର ବିଦ୍ୟା ଦିଅନ୍ତୁ। ନମସ୍କାର। ଆଜ୍ଞା ନମସ୍କାର।